ଓମ୍ ଶାନ୍ତି ଆଜି ଅଠର ଉଣେଇଶ ଚବିଶର ସାକାର ମହାବାକ୍ୟ ମଧୁର ସନ୍ତାନମାନେ ତୁମେମାନେ ହେଉଛ ଧରାପୃଷ୍ଠର ଚୈତନ୍ୟ ତାରକା ତୁମକୁ ସାରା ବିଶ୍ୱକୁ ଆଲୋକ ପ୍ରଦାନ କରିବାକୁ ହେବ ପ୍ରଶ୍ନ ଶିବ ବାବା ତୁମମାନଙ୍କର କାୟାକୁ କାଞ୍ଚନ ସଦୃଶ କିପରି କରିଛନ୍ତି ଉତ୍ତର ବ୍ରହ୍ମା ମାଙ୍କ ଦ୍ୱାରା ତୁମକୁ ଜ୍ଞାନ ରୂପକ କ୍ଷୀର ପାନ କରାଇ ତୁମର ଆତ୍ମା ତଥା ଶରୀରକୁ କାଞ୍ଚନ କରିଦେଉଛନ୍ତି ସେଥିପାଇଁ ତାଙ୍କର ମହିମାର ଗାୟନ ହେଉଛି ତୁମେ ମୋ ମା ତା ପିତା ତୁମେ ବୋ ଏବେ ହିଁ ତୁମେମାନେ ବ୍ରହ୍ମା ମାଙ୍କ ଦ୍ୱାରା ଜ୍ଞାନର ଦୁଗ୍ଧ ପାନ କରୁଛ ଯାହାଦ୍ୱାରା ତୁମର ସବୁ ପାପ କଟିଯିବ ତୁମେ ଆତ୍ମାମାନେ କାଞ୍ଚନ ଅର୍ଥାତ୍ ସୁବର୍ଣ୍ଣ ତୁଲ୍ୟ ହୋଇଯିବ ଓମ୍ ଶାନ୍ତି ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ଆତ୍ମାକୁ କାଞ୍ଚନ କରିବା ପାଇଁ ପରସ୍ପରକୁ ସାବଧାନ କରିବାକୁ ହେବ ମନ ମନାଭବ ସ୍ଥିତିରେ ସ୍ଥିତ ହେବାର ଶିକ୍ଷା ଦେବାକୁ ହେବ ଯୋଗବଳ ଆଧାରରେ ପବିତ୍ର ହୋଇ ଚମକଥିବା ତାରକା ହେବାକୁ ପଡ଼ିବ ଦୁଇ ନମ୍ବର ଏହି ବେହଦ ଏବଂ ପୂର୍ବପ୍ରସ୍ତୁତ ନାଟକକୁ ଭଲ ଭାବରେ ବୁଝି ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ ଜ୍ଞାନର ଅଞ୍ଜନ ଦେଇ ମନୁଷ୍ୟମାନଙ୍କୁ ଅଜ୍ଞାନ ରୂପକ ଘୋର ଅନ୍ଧକାରରୁ ବାହାର କରିବାକୁ ପଡ଼ିବ ଆଜିର ବରଦାନ ବାଳକ ତଥା ମାଲିକ ପଣିଆର ସ୍ମୃତି ଦ୍ୱାରା ସର୍ବସମ୍ପତ୍ତିକୁ ନିଜର କରୁଥିବା ସ୍ୱରାଜ୍ୟ ଅଧିକାରୀ ଭବ ବର୍ତ୍ତମାନ ସମୟରେ ତୁମେ ପିଲାମାନେ କେବଳ ବାଳକ ଅର୍ଥାତ ସନ୍ତାନ ନୁହେଁ ବରଂ ବାଳକ ହିସାବରେ ମାଲିକ ଅଟ ଗୋଟିଏ ହେଲା ସ୍ୱରାଜ୍ୟ ଅଧିକାରୀ ହିସାବରେ କର୍ମେନ୍ଦ୍ରିୟ ଗୁଡ଼ିକର ମାଲିକ ଦ୍ୱିତୀୟରେ ବାବାଙ୍କର ସମ୍ପତ୍ତିର ମଧ୍ୟ ମାଲିକ ଅଟ ଯେହେତୁ ସ୍ୱରାଜ୍ୟ ଅଧିକାରୀ ଅଟ ତେଣୁ ସ୍ୱର ଅର୍ଥାତ୍ ନିଜର ସମସ୍ତ କର୍ମେନ୍ଦ୍ରୀୟଗୁଡ଼ିକ ତୁମର ଆଦେଶ ଅନୁସାରେ ଚାଲିବା ଦରକାର କିନ୍ତୁ ସମୟ ଅନୁସାରେ ମାଲିକ ପଣିଆର ସ୍ମୃତିକୁ ଭୁଲାଇ ନିଜର ଅଧୀନରେ ଥିବା ମନକୁ ନିୟନ୍ତ୍ରଣ କରିବା ପାଇଁ ବାବା ତୁମମାନଙ୍କୁ ମନମନାଭବର ମନ୍ତ୍ର ଦେଇଛନ୍ତି ମନ୍ମନାଭବ ସ୍ଥିତିରେ ସ୍ଥିତ ରହିବା ଦ୍ୱାରା କୌଣସି ପ୍ରକାରର ବ୍ୟର୍ଥ କଥାର ପ୍ରଭାବ ପଡ଼ିବ ନାହିଁ ଏବଂ ସର୍ବସମ୍ପତ୍ତି ନିଜର ବୋଲି ଅନୁଭବ ହେବ ସ୍ଲୋଗାନ ପରମାତ୍ମା ପ୍ରେମର ଝୁଲାରେ ବସି ଉଡ଼ିବା କଳାର ମଉଜ ଅନୁଭବ କରିବା ହିଁ ସବୁଠାରୁ ଶ୍ରେଷ୍ଠ ଭାଗ୍ୟ ଓମ୍ ଶାନ୍ତି